2000 ଟଙ୍କିଆ ନୋଟ୍ ଫେରାଇ ଦେବାକୁ ଆର୍ବିଆଇ ର ନିଷ୍ପତ୍ତି ଆଉ ଛପା ହେବ ନେଇ 2000 ଟଙ୍କିଆ ନୋଟ୍ ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ସଚଳ ରହିବ ମେ 23 ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ହେବ ଏହି ନୋଟ୍ ବଦଳାଇବାକୁ ବ୍ୟାଙ୍କ ଶାଖା ଓ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖା ଗୁଡ଼ିକରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ ଏଣୁ ଲୋକମାନେ ଏହି ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ବଦଳାଇ 500 କିମ୍ବା ଅନ୍ୟ ନୋଟ୍ ନେଇପାରିବେ ଗୋଟିଏ ତରରେ 20,000 ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ହେବ କେନ୍ଦ୍ର ସରକାର ନଭେମ୍ବର 8, 2016 ବିମୁଦ୍ରୀକରଣ ଘୋଷଣା କରି 500 ଟଙ୍କିଆ ଓ 1,000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଦେଇଥିଲେ ଓ ନୂଆ 2000 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ ଦେଖନ୍ତୁ ଆପଣ ଯଦି ଆନାଲାଇଜ୍ କରିବେ ଲଗାତାର ଭାବେ ସରକାର ଏବଂ ସିଷ୍ଟମ୍ ଏନକରେଜ୍ କରୁଛି ଡିଜିଟାଲ୍ ପେମେଣ୍ଟ ବା ବ୍ୟାଙ୍କ ପେମେଣ୍ଟ ଏବଂ ଡିସ୍କରେଜ୍ କରୁଛି କ୍ୟାଶ୍ ପେମେଣ୍ଟ 2000 ଟଙ୍କିଆ ନୋଟ୍ ଧୀରେ ଧୀରେ ଫେଜ୍ ଆଉଟ୍ ହୋଇଚାଲିଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଆଗରୁ ଯେ ଆଉ କାହିଁ 2000 ଟଙ୍କିଆ ନୋଟ୍ ମିଳୁନାହିଁ ଏବଂ ତା'ର ଆନ୍ସର୍ ବା ଉତ୍ତର ଆଜି ମିଳିଲା ଯେ ସରକାର ଚାହୁଁନଥିଲେ ଯେ 2000 ଟଙ୍କିଆ ନୋଟ୍ ବଜାରରେ ଅଧିକରୁ ଅଧିକ ରହୁ ଏବଂ ସମସ୍ତେ ଜାଣିଛନ୍ତି ଯେ ଯେତେ ବଡ଼ ନୋଟ୍ ହେବ ସେତେ କଳାଧନକୁ ପ୍ରମୋଟ୍ କରିବ ଏବଂ ସେ ଯେଉଁ କ୍ୟାଶ୍ ଟ୍ରାଞ୍ଜାକ୍ସନ୍କୁ ଇଜିଲି ମୋବିଲାଇଜ୍ କରିହେଉଥିଲା ସଫିସିଏଣ୍ଟ ଟାଇମ୍ ମିଳୁଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜଣକା 20,000 ଟଙ୍କା ଲେଖାଏଁ ବା ଏକ୍ସଚେଞ୍ଜ କରିପାରିବେ ତେଣୁ ମୋତେ ଲାଗୁନି ଯେଉଁମାନେ ବ୍ୟସ୍ତ ହେଉଛନ୍ତି ବା ଆଶ୍ଚର୍ଯ୍ୟ ହେଉଛନ୍ତି ବା ଆଶଙ୍କା କରୁଛନ୍ତି ଯେ କିଛି ଅସୁବିଧା ହେବ ବୋଲି ସେଭଳି କୌଣସି ଅସୁବିଧା ହେବ ନାହିଁ ତେବେ କାହିଁକି ପଡ଼ିଲା ଏହାର ଆବଶ୍ୟକତା ବିଗତ କିଛି ଦିନର କଥା ମନେ ପକାନ୍ତୁ ଯେଉଁଠି ବି ସିବିଆଇ ଇଡି କି ଇନକମ୍ ଟ୍ୟାକ୍ସର ରେଡ୍ ହେଉଥିଲା ପେଟି ପେଟି 2000 ଟଙ୍କିଆ ନୋଟ୍ ସାମ୍ନାକୁ ଆସିଥିଲା କ'ଣ ସେହି କଳାଧନକୁ ସମ୍ପୂର୍ଣ୍ଣ ନଷ୍ଟ ପାଇଁ ଧୀରେ ଧୀରେ 2000 ଟଙ୍କିଆ ନୋଟ୍କୁ ପୁଣି ଥରେ ଫେରାଇ ନିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ କେତେକ ତଥ୍ୟ ଉପରେ ନଜର ପକାନ୍ତୁ ନଭେମ୍ବର 2016 ଯେଉଁ 2000 ଟଙ୍କିଆ ନୋଟ୍ର ଶୁଭାରମ୍ଭ ଦେଶରେ ହୋଇଥିଲା 2018-19 2000 ଟଙ୍କିଆ ନୋଟ୍ ଛାପିବା ହିଁ ବନ୍ଦ କରିଦେଇଥିଲା 31 ମାର୍ଚ୍ଚ 2018 ବେଳକୁ ଦେଶରେ ସର୍ବାଧିକ 6.73 ଲକ୍ଷ କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲା ତେବେ ଆର୍ବିଆଇର ସୂଚନା ଅନୁସାରେ 31 ମାର୍ଚ୍ଚ 2023 ବେଳକୁ ବଜାରରେ 3.62 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବଞ୍ଚିଥିଲା ତେଣୁ ଚଳିତ ବର୍ଷ ମାର୍ଚ୍ଚ 31 ଯାଏଁ 3,62,000 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟବହାରରେ ଲାଗୁଥିଲା ତେବେ କ'ଣ ପଶ୍ଚିମବଙ୍ଗରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ଘରଠାରୁ ଆରମ୍ଭ କରି ୟୁପିରେ ଅତର ବ୍ୟବସାୟୀଙ୍କ ଠିକଣା ରେଟ୍ ଯାଏଁ 2000 ଟଙ୍କାର ଯେଉଁ ପାହାଡ଼ ଭଳି ଟଙ୍କା ସାମ୍ନାକୁ ଆସୁଥିଲା ସେସବୁ ଏହି ବଜାରରେ ଥିବା 3,62,000 କୋଟି ଭିତରେ ନା କଳାଧନ ଆହୁରି ଅଧିକ ଯାହାକୁ ରୋକିବା ପାଇଁ ଏହି ଗୋଲାପୀ ନୋଟ୍ ବଦଳାଇବାକୁ 4 ମାସର ମହଲତ ଦିଆଯାଇଛି ତେବେ ଏକାଥରକେ 10-ଟି 2000 ଟଙ୍କିଆ ବଦଳାଇବାର ଯେଉଁ ନିୟମ ଆର୍ବିଆଇ ଆଣିଛି ସେଥିରେ କାହାକୁ ସମସ୍ୟା ହେବ ବୁଝନ୍ତୁ ସମସ୍ୟା ହେବ ତ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଭଳି ଲୋକଙ୍କୁ ଯିଏ 21,000 କୋଟିର କଳାଧନ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରେ ଜମା ରଖିଥିଲେ ପାର୍ଥ ଚାଟାର୍ଜୀଙ୍କ ଭଳି ଦେଶର ଯେଉଁ ବ୍ୟକ୍ତିମାନେ 2000 ଟଙ୍କିଆ କଳାଧନ ଭାବେ ସଞ୍ଚିଛନ୍ତି ଏବେ ସେମାନଙ୍କ ଇନକମ୍ ଜିରୋ ହେବାକୁ ଯାଉଛି ସେହିପରି ପିୟୁଷ ଜୈନଙ୍କ ଭଳି ବ୍ୟବସାୟୀଙ୍କୁ ବି ଏହି ନିଷ୍ପତ୍ତି ବେଶ୍ କଷ୍ଟ ଦେବ ଯେଉଁମାନେ ନିଜର କଳାଧନ 2000 ଟଙ୍କିଆ ଆକାରରେ ଘରେ କଏଦ କରି ରଖିଛନ୍ତି ରାଜେନ୍ଦ୍ର ଗୁପ୍ତାଙ୍କ ଭଳି ଅଧିକାରୀଙ୍କ ନିଦ ବି ଏହି ନିଷ୍ପତ୍ତି ଫଳରେ ହଜିଯାଇଥିବ ଯେଉଁମାନେ ଦୁର୍ନୀତି କରି 2000 ଟଙ୍କିଆ କୋଟି କୋଟି ନୋଟ୍ ନିଜ ଘରେ ରଖିଛନ୍ତି କାହିଁକିନା ଏଭଳି ବ୍ୟକ୍ତିମାନଙ୍କ ପାଇଁ ବ୍ୟାଙ୍କକୁ ଏତେ ବଡ଼ ପରିମାଣ ଟଙ୍କା ଆଣି ବଦଳାଇବା ସମ୍ଭବପର ହେବ ନାହିଁ ତେଣୁ କି ନେତା କି ବ୍ୟବସାୟୀ କି ଅଧିକାରୀ ଏବେ ଯିଏ ବି 2000 ଟଙ୍କା ମାଧ୍ୟମରେ କଳାଧନ ରଖିଥିବ ତାର ଗୋଲାପୀ କଳାଦିନ ଆସିଗଲା ବୋଲି ଜାଣନ୍ତୁ ରିପୋର୍ଟ ଅର୍ଗସ୍ ନ୍ୟୁଜ୍